हेलो व्यूअर्स, आपणकर ओडिशा आदर्श विद्यालय संगठन तरफ आप पीजीटी आ टीजीटी टीचर पई आपणकर आउ आपणकर कंप्यूटर टीचर पई आपणकर वैकेंसी आसी तो देखिदेबा को कैटेगरी केते केते आपणकर वैकेंसी रहउची। तो पोस्ट होउची आपणकर प्रिंसिपल आउ टीचर पई। तो आप वेबसाइट रहउची www.oav.edu.in। एई वेबसाइट रे गले आपण पीडीएफ आउ ଆପଣ କେମିତି ଆପ୍ଲାଏ କରିବେ ଫର୍ମଟି ସେଟା ଆପଣଙ୍କର ସେଠି କରିପାରିବେ। ଆଉ କେମିତି କରିବେ ମୁଁ ଲାଷ୍ଟରୁ ଆପଣଙ୍କୁ ସର୍ଟ ଆପଣଙ୍କୁ ଟିକିଏ ହିଣ୍ଟସ୍ ଦେଇଦେବି। ତ ଫାର୍ଷ୍ଟ ଆପଣ ଦେଖିଦେବା ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେଉଛି, ଆପଣଙ୍କର 22/10/2020 ଆରମ୍ଭ ହୋଇସାରିଲାଣି। ତ ଲାଷ୍ଟ ଡେଟ୍ ଆପଣଙ୍କୁ ରହୁଛି 23/11/2020। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ଆଉ ଆପଣ ଫି ପେମେଣ୍ଟ କରିପାରିବେ ଆପଣଙ୍କର 25/11/2020 ସୁଦ୍ଧା। तो कौ कौ कैटेगोरी केते आपणकर वैकेंसी रही, तो प्रिंसिपल आपणकर रही 144 वैकेंसी रही। सहित आपणकर रेगुलर बेसिस रे आपणकर सब रहइबो, पीजीटी मध्ये रेगुलर, पीजीटी फिजिक्स मध्ये रेगुलर। तो प्रिंसिपल आपणकर अछि 67,700 आपणकर सैलरी रहउछि। पीजीटी इंग्लिश पई आपणकर रहउछि 47,600, सेहिबले फिजिक्स पई आपणकर पीजीटी फिजिक्स पई 47,600। ସେଭଳି ଆପଣଙ୍କର ରହୁଛି ପିଜିଟି କେମିଷ୍ଟ୍ରି, ପିଜିଟି ବାୟୋଲୋଜି, ମ୍ୟାଥମେଟିକ୍ସ, ଟିଜିଟି ଇଂଲିଶ, ଟିଜିଟି ସୋସିଆଲ ଷ୍ଟଡିଜ୍, ଟିଜିଟି ଓଡ଼ିଆ, ଟିଜିଟି ମ୍ୟାଥମେଟିକ୍ସ, ଟିଜିଟି ସାଇନ୍ସ, ପିଇଟି ଟିଚର। ଦେନ୍ ଆପଣଙ୍କର ରହୁଛି କମ୍ପ୍ୟୁଟର ଟିଚର, ଯେଉଁଟାକି ଆପଣଙ୍କର ଏଇଟା କଣ୍ଟ୍ରୋଲ ଚାଲ ବେସିସ୍ରେ ଅଛି। ତ ଟୋଟାଲ୍ ଆପଣ ସବୁ 737 ଆପଣଙ୍କର ରହୁଛି ଆପଣଙ୍କର ପୋଷ୍ଟ। ନେକ୍ସଟ ଆପଣଙ୍କର ରହୁଛି କେଉଁ କେଉଁ କ୍ୟାଟେଗୋରି ଆପଣଙ୍କର କେତେ ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ଜେନେରାଲ ଏସ୍ ସି ଏସ୍ ସି ଏସ୍ ଟି ଆପଣ ଏଠି ଆପଣ ଫୁଲ୍ ଟେବୁଲ୍ଟି ଆପଣ ଏଠି ଚେକ୍ କରିପାରିବେ ଆପଣ ଏଠି ଅଛି। ତାପରେ ନେକ୍ସଟ ହେଉଛି ଆପଣଙ୍କର ଏଲିଜିବିଲିଟି, ଆପଣ ଏଲିଜିବିଲିଟି କ'ଣ କ'ଣ ରହୁଛି ଆପଣଙ୍କର, ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଆପଣଙ୍କର ସାଉଣ୍ଡ ମାଇଣ୍ଡ ଥିବେ, ଆପଣ ମାନେ ନର୍ମାଲ ପର୍ସନ୍ ଜଣେ ହେଇଥିବେ, ଆପଣ ସିଙ୍ଗିଲ୍ ମ୍ୟାରେଜ୍ କରିଥିବେ। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆସୁଛି ଆପଣଙ୍କର ଓଡ଼ିଆ ଆଟଲିଷ୍ଟ ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣ ପାସ୍ କରିଥିବେ। ତା ସହିତ ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବ କିମ୍ବା ବ୍ୟାଚଲର୍ ଡିଗ୍ରୀ ଥିବ ଆର୍ଟ୍ସ ଆଉ ସାଇନ୍ସରେ, ଏମିତି ଆପଣଙ୍କର ବିଇଡ଼ି କରିଥିବେ ଯେଉଁଟାକି ବ୍ୟାଚଲର୍ ଡିଗ୍ରୀ ଇନ୍ ଏଜୁକେସନ୍ ଆପଣ କରିଥିବେ ଆପଣଙ୍କର ୟୁନିଭର୍ସିଟିରୁ। ତାପରେ ଆପଣଙ୍କର ଟିଜିଟି ଆପଣଙ୍କର ରହୁଛି ଯେଉଁଗୁଡ଼ାକ ଆପଣଙ୍କର ଓଡ଼ିଆ, ଇଂଲିଶ, ମ୍ୟାଥ, ସାଇନ୍ସ ଆଉ SST, ସେମାନେ OSSTET କିମ୍ବା OTET ପେପର୍ 2 ଆପଣଙ୍କର କାହା ଦ୍ୱାରା କଣ୍ଡକ୍ଟ ହେଉଛି, BSC କିମ୍ବା CTET ଦ୍ୱାରା। ତାପରେ ଆପଣ ପେପର୍ 2 କଣ୍ଡକ୍ଟ ବାଇ ଆପଣଙ୍କର CBSE ଦ୍ୱାରା ଆପଣ ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର ରହୁଛି ଯେଉଁମାନେ ଆପଣଙ୍କର ଓଡ଼ିଶା ବାହାରେ କରିଛନ୍ତି ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରିଛନ୍ତି ଯେଉଁଟାକି BD, ସେମାନଙ୍କର ଆପଣ ପ୍ରଥମେ ଆପଣଙ୍କର ଭେରିଫିକେସନ୍ ଆପଣ ହେବ ଯେଉଁଟାକି ଜେନୁଇନ୍ ସାର୍ଟିଫିକେଟ୍, ଆପଣଙ୍କର ଜେନୁଇନ୍ ଏଜୁକେସନ୍ ହେଇଛି କି ନାହିଁ, ତାପରେ ଆପଣଙ୍କୁ କନସିଡ଼ର କରାଯିବ। ତାପରେ ଆପଣଙ୍କର ଯେଉଁମାନଙ୍କର ଗ୍ରେଡ଼୍ ଥିବ ସେମାନଙ୍କୁ ପର୍ସେଣ୍ଟେଜ୍ରେ କନଭର୍ଟ କରାହେଇକି ଆପଣଙ୍କର ସେଠି ଭେରିଫିକେସନ୍ ଆପଣଙ୍କର ଦେଖାଯିବ। ଆପଣଙ୍କର ରାଉଣ୍ଡ ଫିଗର୍ କନସିଡ଼ର ଆପଣ ନିଆଯିବ ନାହିଁ, ଯେଉଁଟାକି ଆପଣ ଯେମିତିକି 49.99 ଆପଣ ସେଇଟାକୁ ଏଗାର କହିପାରିବେନି, 50% ବୋଲି ଆପଣ କହିପାରିବେନି, ତ ସେଇଭଳି ଆପଣଙ୍କର ରାଉଣ୍ଡ ଫିଗର୍ ଆପଣଙ୍କୁ ନିଆଯିବ ନାହିଁ। ତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଥିଲେ ଆପଣଙ୍କର ଯେଉଁଟାକି ଆପଣଙ୍କର ଟିଚିଂ ପୋଷ୍ଟ ଯେଉଁମାନଙ୍କର ଅଛି ଯେଉଁଟାକି TGT PGD ପୋଷ୍ଟ, ସେମାନେ ଆଟଲିଷ୍ଟ ବେସିକ୍ ନଲେଜ୍ ଥିବ କମ୍ପ୍ୟୁଟରରେ। ଯେଉଁମାନେ ଆପଣଙ୍କର OSSTET, CTET ପେପର୍ 2 ଆଉ OTET ପେପର୍ 2 ଯେଉଁମାନେ TGT ପାଇଁ ଯେଉଁମାନେ ପାସ୍ କରିଥାନ୍ତି ସେମାନେ ଏ ଫର୍ମଟିକୁ ଆପ୍ଲାଏ କରିବେ ନାହିଁ। ତ ତାପରେ ରହୁଛି ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ରହୁଛି ମାଷ୍ଟର୍ ଡିଗ୍ରୀ କରିଥିବେ, 45% ଏଗ୍ରିକଲ୍ଚର୍ ରହିଥିବା ଦରକାର ମାର୍କ, ତା ସହିତ ଆପଣ ବିଇଡ଼ି କରିଥିବେ। ସେଭଳି ଅନ୍ୟ ଏକ୍ସପିରିଏନ୍ସ ଥିବା ଦରକାର ପ୍ରିନ୍ସିପାଲ୍ ପାଇଁ, ସେଣ୍ଟ୍ରାଲ୍ ଷ୍ଟେଟ୍ କିମ୍ବା ଅଟୋନମସ୍ କଲେଜରେ ଆପଣଙ୍କର 15,600 39,100 ଉଇଥ୍ଗ୍ୟାପ୍ ପ୍ରୋଚ୍ଚ ଆପଣଙ୍କର ପେ ସ୍କେଲ୍ ଥିବା ଦରକାର, କିମ୍ବା ଭାଇସ୍ ପ୍ରିନ୍ସିପାଲ୍ ଆସିଷ୍ଟାଣ୍ଟ ଏଜୁକେସନ୍ ଅଫିସର ସେଣ୍ଟ୍ରାଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଅଟୋନମସ୍ କଲେଜରେ ଆପଣ ଥିବା ଦରକାର, ଉଇଥ୍ ପେ ସ୍କେଲ୍ ଆପଣଙ୍କର 15,600 39,100, 3 ବର୍ଷ ଆପଣଙ୍କର PGT କିମ୍ବା 2 ବର୍ଷ ଆପଣଙ୍କ ଭାଇସ୍ ପ୍ରିନ୍ସିପାଲ୍ ଏକ୍ସପିରିଏନ୍ସ ଥିବା ଦରକାର। ସେଇଭଳି ଆପଣ ଏଠି ଆପଣଙ୍କୁ ହାଇଲାଇଟ୍ କରିଦେବି ଆପଣଙ୍କ କେଉଁ କେଉଁ ଏକ୍ସପିରିଏନ୍ସ ଏକ୍ସଟ୍ରା ଏକ୍ସପିରିଏନ୍ସ ଆପଣ ଥିବ, ତ ଆପଣ ଅଲ୍ଟରନେଟିଭ୍ ଏକ୍ସପିରିଏନ୍ସ ଆପଣ ଦେଖିପାରିବେ। ତାପରେ ଅଲ୍ଡ TGT ଟିଚର୍ ପାଇଁ ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ରହିଲେ ଆପଣଙ୍କର
ଫୋର୍ ଇୟର୍ ଇଣ୍ଟିଗ୍ରେଟେଡ଼୍ ଡିଗ୍ରୀ କରିଥିବା କୋର୍ସ କେଉଁଟାରେ ନା ରିଜିନାଲ୍ କଲେଜ୍ ଅଫ୍ ଏଜୁକେସନ୍ NCERTରେ ଯେଉଁଟା କଣ୍ଡକ୍ଟ କରୁଛି, ଆପଣଙ୍କର ଆଟଲିଷ୍ଟ 50% ମାର୍କ ଥିବ ଏଗ୍ରିଗେଟ୍ରେ, 45% ଥିବ ଯାହାର SC ST PH ଆଉ SC BC କ୍ୟାଣ୍ଡିଡ଼େଟ୍ ପାଇଁ 45% ଏଗ୍ରିଗେଟ୍ରେ। ସେଭଳି ଯଦି ସେଠି ଆପଣ ନ କରିଥିବେ ତାହେଲେ ବ୍ୟାଚଲର୍ ଡିଗ୍ରୀ କରିଥିବା ଆର୍ଟ୍ସ କିମ୍ବା ସାଇନ୍ସରେ ଆପଣ ରେସ୍ପେକ୍ଟିଭ୍ ସବଜେକ୍ଟ ଯେଉଁଟାକି ଆପଣ ଓଡ଼ିଆ ଥିଲେ ଓଡ଼ିଆରେ ଆପଣ ବ୍ୟାଚଲର୍ ଡିଗ୍ରୀ, ଇଂଲିଶ ଥିଲେ ଇଂଲିଶରେ ଆପଣ ବ୍ୟାଚଲର୍ ଡିଗ୍ରୀ କରିଥିଲେ କରିଥିବେ, ତା ସହିତ ଆପଣ 50% ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର। SC ST ଆଉ PH SC ST ପାଇଁ ଆପଣଙ୍କର 45% ମାର୍କ ଥିଲେ ଚଳିବ। ତାପରେ ଡିଗ୍ରୀ ଆପଣ କରିଥିବେ BED ତା ସହିତ ଆପଣ କରିଥିବା ଦରକାର। ସେହିଭଳି କେଉଁ କେଉଁ କ୍ୟାଟେଗୋରି ଇଂଲିଶ ପାଇଁ ଆପଣଙ୍କର PGD ଇଂଲିଶ ପାଇଁ ଆପଣ ଅନର୍ସ ଦରକାର, ଇଂଲିଶ ପାସ୍ ଇଲେକ୍ଟିଭ ମେଜର ସ୍ପେଶିଆଲ ସବଜେକ୍ଟ ଏଠି ଗ୍ରାଜୁଏଟ୍ ଲେବୁଲ, ଆପଣଙ୍କର ଇଂଲିଶ ଗୋଟେ ଆପଣ ଅନର୍ସ ଥାଇପାରେ କିମ୍ବା ପାସ୍ କିମ୍ବା ଇଲେକ୍ଟିଭ ସବଜେକ୍ଟ ଥିବା ଦରକାର TGD ଇଂଲିଶ ପାଇଁ। ସେହିଭଳି TGD ଓଡ଼ିଆ ପାଇଁ ଆପଣଙ୍କର ଓଡ଼ିଆ ଗୋଟିଏ ଅନର୍ସ ପାସ୍ କିମ୍ବା ଇଲେକ୍ଟିଭ ମେଜର ସ୍ପେଶିଆଲ ସବଜେକ୍ଟ ଥିବା ଦରକାର। TGD ସୋସିଆଲ ଷ୍ଟଡିଜ୍ ପାଇଁ ଆପଣଙ୍କର BED କରିଥିବା ଦରକାର, ତା ସହିତ ଆପଣଙ୍କର ହିଷ୍ଟ୍ରି ଜିଓଗ୍ରାଫି ପଲିଟିକାଲ ସାଇନ୍ସ ଇକୋନୋମିକ୍ସ ଗୋଟେ ସବଜେକ୍ଟ ଆଟଲିଷ୍ଟ ଥିବା ଦରକାର, ତା ସହିତ ଆପଣଙ୍କର ଆଉ ଗୋଟେ ସବଜେକ୍ଟ ଥିବା ଦରକାର ଏଇ 8ଟି ସବଜେକ୍ଟ ଭିତରେ, ଯେଉଁଟାକି ହିଷ୍ଟ୍ରି ଜିଓଗ୍ରାଫି ଇକୋନୋମିକ୍ସ ପଲିଟିକାଲ ସାଇନ୍ସ ଇଣ୍ଡିଆନ୍ ପଲିଟି ଏଭଳି ଆପଣଙ୍କର 8ଟି ମଧ୍ୟରେ ଆଟଲିଷ୍ଟ ଗୋଟେ ଥିବା ଦରକାର। ସେଭଳି ମ୍ୟାଥ୍ ପାଇଁ ଆପଣଙ୍କର ସାଇନ୍ସରେ ଆଟଲିଷ୍ଟ 200 ମାର୍କ ଥିବା ଦରକାର, ତା ସହିତ ଆପଣଙ୍କର ଫିଜିକ୍ସ କେମିଷ୍ଟ୍ରି କମ୍ପ୍ୟୁଟର ସାଇନ୍ସ କମ୍ପ୍ୟୁଟର ଆପ୍ଲିକେସନ ଷ୍ଟାଟିଷ୍ଟିକ୍ରୁ ଯେକୌଣସି 2ଟି ସବଜେକ୍ଟ ଆପଣ ଥିବା ଦରକାର। କିମ୍ବା ଆପଣ ଯଦି BTECH କିମ୍ବା BD କରିଥିବେ BE କରିଥିବେ 200 ମାର୍କ ଆପଣ ଥିବା ଦରକାର ମ୍ୟାଥ୍ରେ, ଆଉ 2ଟି ସବଜେକ୍ଟ ଆଟଲିଷ୍ଟ ଫିଜିକ୍ସ କେମିଷ୍ଟ୍ରି କମ୍ପ୍ୟୁଟର ସାଇନ୍ସ କମ୍ପ୍ୟୁଟର ଆପ୍ଲିକେସନ ଷ୍ଟାଟିଷ୍ଟିକ୍ରୁ ଥିବା ଦରକାର। ସେଇଭଳି ଆପଣ ଟୋଟାଲ୍ ଚେକ୍ କରିପାରିଥିବେ ଆଉ କେଉଁ କ୍ୟାଟେଗୋରିରେ କେତେ କ'ଣ ଅଛି। ତାପରେ ଆପଣଙ୍କର ଏଜ୍ ଲିମିଟ୍ ହେଉଛି 1/9/2020 ସୁଦ୍ଧା ଆପଣଙ୍କର ଏଜ୍ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ଟା ଆପଣଙ୍କର ଏଜ୍ ଆପଣଙ୍କର ସାର୍ଟିଫିକେଟ୍ ଭଳି ଆପଣଙ୍କର ଆକ୍ସେପ୍ଟ କରାଯିବ। ତ ପ୍ରିନ୍ସିପାଲ୍ ପାଇଁ ଆପଣ 50 ବର୍ଷ ତଳକୁ ହେଇଥିବା ଦରକାର, 32 ବର୍ଷ ଉପରକୁ ହେଇଥିବା ଦରକାର ଆପଣଙ୍କର 1/9/2020 ସୁଦ୍ଧା। SC ST କ୍ୟାଣ୍ଡିଡ଼େଟ୍ ପାଇଁ ଆପଣଙ୍କର 5 ବର୍ଷ ଆଉ PhD PH କ୍ୟାଣ୍ଡିଡ଼େଟ୍ ପାଇଁ 10 ବର୍ଷ ଅପରାଧ ରିଲାକ୍ସେସନ୍ ଆପଣଙ୍କର ରହୁଛି। ତ ଅନ୍ୟ ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ରହୁଛି 21-32 ବର୍ଷ ହେଇଥିବା ଦରକାର 1/9/2020 ସୁଦ୍ଧା। ସେହିଭଳି ଆପଣଙ୍କର ଅପରାଧ ରିଲାକ୍ସେସନ୍ SC ST SC ST କ୍ୟାଣ୍ଡିଡ଼େଟ୍ ପାଇଁ 5 ବର୍ଷ ଆଉ PH କ୍ୟାଣ୍ଡିଡ଼େଟ୍ ପାଇଁ 10 ବର୍ଷ। ଅନ୍ୟ ରିଲାକ୍ସେସନ୍ ଆପଣଙ୍କର ରହୁଛି ଏକ୍ସପିରିଏନ୍ସ ଅନୁସାରେ, ତ ଆପଣ ଏଠି ଚେକ୍ କରିପାରିବେ। ତାପରେ ଆପଣ ରହୁଛି ଆପଣ ଯଦି ଜବ୍ କରିଥିବେ ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଦେବେ, ଏଠାରେ ଆପଣଙ୍କର DA ଆଉ ଅଦର ଆଲାଉନ୍ସେସ୍ ମଧ୍ୟ ରହିଛି। ଆପଣଙ୍କ ଜଏନ୍ କରିବା ପରେ ଆପଣଙ୍କ 2 ବର୍ଷ ପାଇଁ ଆପଣଙ୍କୁ ଗୋଟେ ବଣ୍ଡ ସାଇନ୍ କରିବାକୁ ପଡ଼େ, ଆପଣ 2 ବର୍ଷ ଆଟଲିଷ୍ଟ ଜବ୍ରେ ରହିବା ପାଇଁ। ସିଲେକ୍ସନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଅନଲାଇନ୍ରେ ଟେଷ୍ଟ ହେବ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଆଉ ପରଫର୍ମାନ୍ସ ଟେଷ୍ଟ ହେବ, 3ଟି ପ୍ରୋସିଡ଼ିଅର ଆପଣଙ୍କର ହେବ। କ୍ୱେଶ୍ଚନ୍ ଆପଣଙ୍କର 2ଟି ଲାଙ୍ଗୁଏଜ୍ରେ ଆସିବେ, ଇଂଲିଶ କିମ୍ବା ଓଡ଼ିଆରେ। ଆପଣଙ୍କର ଏକ୍ଜେମ୍ପସନ୍ ସ୍କିମ୍ ଆପଣ ଏଠି ଚେକ୍ କରିପାରିବେ କେଉଁ କେଉଁ କ୍ୟାଟେଗୋରିରେ କେଉଁ କେଉଁ ଇଂଲିଶ କିମ୍ବା ସାଇନ୍ସ କିମ୍ବା ଯେକୌଣସି ଟିଚିଂ ଆପଣଙ୍କ ସବଜେକ୍ଟରେ କେମିତି ଆପଣଙ୍କର ହେବ। ନେକ୍ସଟ ଆପଣଙ୍କର ରହିଲା ସିଟି, ଆପଣଙ୍କର 11ଟି ଆପଣଙ୍କର ପାଖାପାଖି ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିବ ଏକ୍ଜାମିନେସନ୍ ସେଣ୍ଟର, ଏଇଠି ଆପଣ ଚେକ୍ କରିଥିବେ ଅନୁଗୁଳ ବାଲେଶ୍ୱର ବରଗଡ଼ ବାରିପଦା ବରହମପୁର ଭୁବନେଶ୍ୱର କଟକ ଢେଙ୍କାନାଳ ଝାରସୁଗୁଡ଼ା ରାଉରକେଲା ସମ୍ବଲପୁରରେ। ଆପଣ 2ଟି ଏକ୍ଜାମିନେସନ୍ ସେଣ୍ଟରକୁ ଆପଣ ଚଏସ୍ ଦେଇପାରିବେ 2ଟି ସେଣ୍ଟରରେ। ତାପରେ ଆପଣ ରହିଲେ ଆପଣଙ୍କର ଏକ୍ଜାମିନେସନ୍ ଫି, ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ 1500 ଟଙ୍କା ଆଉ 1000 ଟଙ୍କା ରହିବ ଆପଣ SC ST PW କ୍ୟାଣ୍ଡ ପାଇଁ। ସେଭଳି ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର 1000 ଟଙ୍କା ରହିବ ଆଉ 700 ରହିବ ଆପଣଙ୍କର SC ST କ୍ୟାଣ୍ଡିଡ଼େଟ୍ ପାଇଁ। ଆପ୍ଲାଏ ଆପଣ ଏଇ www.oab.edu.in ରେ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣ ରହୁଛି 23/11/2020 ଆଉ 25/11/2020 ରହୁଛି ଆପଣଙ୍କର ଫି ପେମେଣ୍ଟ। ତ ଏଇଟା ପାଖାପାଖି ଆପଣଙ୍କର ସମସ୍ତ ବିବରଣୀ ରହୁଛି, କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହିଦେଉଛି। ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ www.oab.edu.in, ଏଇଭଳି ଆପଣଙ୍କର ଆସିଯାଇ ହାଇଲାଇଟେଡ଼୍ ଟେକ୍ସଟକୁ ଆପଣ ଟାଇପ୍ କରି ଆଡ୍ରେସ୍ ବାର୍ରେ ଏଣ୍ଟର୍ ମାରିବେ। ମାରିଲା ପରେ ଆପଣଙ୍କର ଏହିଭଳି ହୋମ୍ ପେଜ୍ ଆସିବ, ଆପଣ ଏଠି ଯିବେ ପଲିସି ପ୍ରୋସିଡ଼ିଅର୍ରେ ଆପଣ ଥିବା ନୋଟିଫିକେସନ୍, ଏଇ ନୋଟିଫିକେସନ୍ ଆପଣ କ୍ଲିକ୍ କରିବେ। କଲା ପରେ ଆପଣ ଏଠି ରିକ୍ୱାର୍ମେଣ୍ଟରେ ଆପଣ ଥିବ ଦେଖିବେ ଡିଟେଲ୍ ମଡାଲିଟିଜ୍ ଫର୍ ଇଣ୍ଡିଭିଜୁଆଲ୍ ଅଫ୍ ଆପ୍ଲିକେସନ୍ ଫର୍ ଦି ପୋଷ୍ଟ ଅଫ୍ ପ୍ରିନ୍ସିପାଲ୍ ଅଫ୍ ଟିଚର୍, ଏଇଟା ଆପଣ କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। ଭିଡ଼ିଓଟି ଆସିଲା, ଆପ୍ଲାଏ କରିବା ପାଇଁ ଆପଣ ସେଇଠି ଆପଣ ଉପରକୁ ଥିବେ ଦେଖିବେ ଲିଙ୍କ୍ ଫର୍ ଅନଲାଇନ୍ ଆପ୍ଲିକେସନ୍, ଏଇଠି ଆପଣ କ୍ଲିକ୍ କରିବେ।
କଲାବେଳେ ଏଇଭଳି ଆପଣ ପେଷ୍ଟ ଆସିବ, ଆପଣ ଏଟାକୁ ପଢ଼ିବେ। ପଢ଼ି ସାରି ଏଠି ଆପଣ ଡିକ୍ଲାରେସନ୍ ଡିଟି ଚେକ୍ କରିବେ, କରିସାରିଲା ପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କଲାପରେ ଏଇଭଳି ଆପଣ ପେଜ୍ ଆସିବେ, ଏଠି ଆପଣ କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଆପଣ ଡିଟେଲ୍ସ ଭରିବେ, ଭରି ଆପଣଙ୍କର କ୍ୟାପ୍ଚା ଏଣ୍ଟର କରି ଆପଣ ସବମିଟ୍ କରି ଆପଣଙ୍କର ଆପଣ ରେଜିଷ୍ଟର ହୋଇଯିବେ। ରେଜିଷ୍ଟର ହୋଇସାରିଲା ପରେ ଆପଣ ପୁଣି ଏଠି ଲିଙ୍କ୍ ଫର୍ ଅନଲାଇନ୍ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ଏଇଠି ଆପଣ ପୁଣି ଚେକ୍ କରିବେ, ଚେକ୍ କରିସାରି ଆପଣ ଯଦି ଆପଣଙ୍କର ଆଇ ଡି ପାସୱାର୍ଡ଼ ଜେନେରେଟ୍ ହେଲା ପରେ ଆପଣ ଅଲରେଡ଼ି ରେଜିଷ୍ଟର୍ କ୍ୟାଣ୍ଡିଡ଼େଟ୍ କ୍ଲିକ୍ ହେୟାର୍ ଟୁ ଲଗ୍ଇନ୍। ଏଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ଆଇ ଡି ଆଉ ପାସୱାର୍ଡ଼ ଦେଇ ଫର୍ଦର୍ ଷ୍ଟେପ୍ ଯାଇ ଡିଟେଲ୍ସ ଭରି ପେମେଣ୍ଟ କରି ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ପୁରା ଡିଟେଲ୍ସ। ଥ୍ୟାଙ୍କ ୟୁ।